ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କବାଡ଼ି ବାଲା ଘରେ ହେଲିକପ୍ଟର ଦେଖିବାକୁ ଛୁଟୁଛି ଲୋକଙ୍କ ଗହଳି, ଫଟୋ ସହ ପାଲଟୁଛି ମନୋରଞ୍ଜନର ମାଧ୍ୟମ। କବାଡ଼ି ବାଲା ଘରେ ହେଲିକପ୍ଟର ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟା ସତ। କାରଣ ଜଣେ କବାଡ଼ି ବାଲାକୁ ଭାରତୀୟ ସେନାଠାରୁ କିଣି ଆଣିଛନ୍ତି 3 ହେଲିକପ୍ଟର। ଆଉ ସହରରେ ପହଞ୍ଚିବା ପରେ ଲାଗିଛି ଲୋକଙ୍କ ଭିଡ଼, ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଛୁଟି ଆସୁଛନ୍ତି। ପ୍ରତି ହେଲିକପ୍ଟରର ଓଜନ ରହିଛି 10 ଟନ୍, ଯାହାକୁ କବାଡ଼ିବାଲା ଭାରତୀୟ ସେନା ନିକଟରୁ କିଣିଥିଲା। ସୂଚନା ଥାଉ କି ଭାରତୀୟ ସେନାର 5 କଳଙ୍କି ଲଗା ଯୁଦ୍ଧ ବିମାନ ମଧ୍ୟରୁ ଗୋଟିଏ ମୁମ୍ବାଇର ଗୋଟିଏ ପାର୍ଟି କିଣି ନେଇଥିଲା। ସେହିଭଳି ଅନ୍ୟ 2 ବିମାନକୁ ଲୁଧିଆନାର ହୋଟେଲ ମାଲିକ କିଣି ନେଇଥିଲା, ଆଉ ବାକି 3 ମାନସାର କବାଡ଼ିବାଲା ଜଣେ ଯାହା ନାଁ ମିଟୁ ରହିଛି ସିଏ ହିଁ କିଣି ଆଣିଥିଲେ, ଯାହା ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସାରା ସହରର ଲୋକ ଏବେ ଧାଇଁ ଆସୁଛନ୍ତି ଏସବୁକୁ ଦେଖିବାକୁ। କେବଳ ଦେଖିବାକୁ ନୁହେଁ, ହେଲିକପ୍ଟର ଉପରେ ଚଢ଼ି ଭିତରେ ଏବଂ ବାହାରେ ଠିଆ ହୋଇ ଫଟୋ ମଧ୍ୟ ଉଠାଉଛନ୍ତି। ଆଉ ଏହାକୁ ଦେଖିବା ପରେ କବାଡ଼ିବାଲା ମିଟୁ ଯିଏ ରହିଛନ୍ତି ବେଶ୍ ଖୁସି ଅନୁଭବ କରୁଛନ୍ତି। ଏବେ ହେଲିକପ୍ଟର ସହରର ମନୋରଞ୍ଜନର ମାଧ୍ୟମ ପାଲଟିଛି, କାରଣ ଯେଉଁ ଭାରତୀୟ ସେନା ପାଖରୁ କବାଡ଼ିବାଲା ମିଟୁ ହିଁ କିଣି ଆଣିଛନ୍ତି, ପଞ୍ଜାବର ମାନସାରେ ଥିବା ଜଣେ କବାଡ଼ିବାଲା ମିଟୁ ହିଁ କିଣି ଆଣିଛନ୍ତି ଭାରତୀୟ ସେନା ପାଖରୁ 3 ହେଲିକପ୍ଟର, ଯାହାକୁ ଦେଖିବା ପାଇଁ ଲୋକେ ଛୁଟୁଛନ୍ତି ତାଙ୍କ ଘରକୁ। ନିଶ୍ଚିତ ଭାବରେ ବହୁତ ଭଲ କଥା କହିପାରିବା, କାରଣ ବହୁତ ଲୋକ ମାନେ ହେଲିକପ୍ଟରକୁ ପାଖରୁ ଦେଖିନଥାନ୍ତି, କେମିତି କ'ଣ ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ ପ୍ରାୟ ତା ଭିତରେ କ'ଣ ଉପରେ କ'ଣ ଦେଖିବାକୁ ପାଇଁ। ତ ନିଶ୍ଚିତ ଭାବରେ ବହୁତ ଲୋକଙ୍କର ଇଣ୍ଟରେଷ୍ଟ ଅଛି, ଆଉ ଯାହା ବି ହେଉ ପୁରୁଣା କଳଙ୍କି ଲଗା ହେଲିକପ୍ଟରକୁ ଦେଖିବା ପାଇଁ ଲୋକ ଆସିଛନ୍ତି। ନିଶ୍ଚିତ ଭାବରେ କ'ଣ ଦେଖିବା ସେଟା ନିଶ୍ଚିତ ଭାବରେ ବହୁତ ଇଣ୍ଟରେଷ୍ଟିଂ କଥା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର ମଧ୍ୟ ଭିଡ଼ିଓଟିକୁ କରନ୍ତୁ। ରହୁଛି, ନମସ୍କାର।